ନମସ୍କାର, ରାଧେ ରାଧେ। କେମିତି ଅଛନ୍ତି? ଆଉ ଉଠିଲେଣି ନା ନାହିଁ? ଶୀତ ଟିକେ କମିଯାଇଛି, ମୁଁ ଯାହା ଫିଲ୍ କରୁଛି। ତ ଶୀଘ୍ର ଶୀଘ୍ର ରେଡ଼ି ହେଇଯାଆନ୍ତୁ। ଆଉ ସମସ୍ତେ ଫେସବୁକ୍ରେ ଯେଉଁମାନେ ବି ଅଛନ୍ତି, ମୋ ଫ୍ରେଣ୍ଡସ୍ ବଡ଼ ମାନେ ଅଛନ୍ତି କି ସାନମାନେ ଅଛନ୍ତି, ଶୀଘ୍ର ଶୀଘ୍ର ମର୍ଣ୍ଣିଂ ୱିଶ୍ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଓକେ, ତ ମୁଁ ଆଜି କହିବି, ଆମେ ଏଇ ଯେଉଁ ଫେସବୁକ୍ରେ ରିଲ୍ କରୁଛେ ବା ଭିଡ଼ିଓ ଛାଡ଼ୁଛେ, ଆର ମାନେ ନୁହେଁ ଯେ ଆମେ ଗୋଟେ ଗୋଟେ ସେଲିବ୍ରିଟି। ତ ସେଲିବ୍ରିଟି ୱାର୍ଡ଼ ୟୁଜ୍ କରିବାର ମାନେ ହେଉଛି, ମୁଁ ମଝିରେ ଗୋଟେ ଭିଡ଼ିଓ ଛାଡ଼ିଥିଲି। ସେ ଭିଡ଼ିଓରେ କିଛି ଜଣଙ୍କର କମେଣ୍ଟ ଆସିଥିଲା, "ତୁ ସେଲିବ୍ରିଟି ନୁହଁ, ଆମେ ତୋତେ କ'ଣ ପାଇଁ ଫଲୋ କରିବୁ?" ତ ମୋ କହିବା କଥା, ଭାଇମାନେ, ଏଠି ସମସ୍ତେ ନର୍ମାଲ୍। ତ ଖାଲି ଆମେ ସେଲିବ୍ରିଟିଙ୍କୁ ଯେ ଫଲୋ କରିବା ବା ସେଲିବ୍ରିଟିଙ୍କ କଥାଟାକୁ ଶୁଣିବା, ଏଇ ଜିନିଷ ନୁହେଁ। ତ ଆମେ ସମସ୍ତଙ୍କ କଥାକୁ ଶୁଣିବା। ଆଉ ପ୍ରାୟ ଭାଇମାନେ ଦେଖୁଛନ୍ତି, ଯେଉଁମାନଙ୍କର ଟିକେ ଫଲୋଅର୍ ଅଧିକ, ତାଙ୍କୁ ଫଲୋ କରିଦେଲେ କାଳେ ଆମେ ଫଲୋଅର୍ ବଢ଼ିଯିବ କି? ନା ଆଜ୍ଞା, ସେଇଟା ଭୁଲ। ସବୁବେଳେ ମନେ ରଖିବେ, ଆପଣଙ୍କ କଣ୍ଟେଣ୍ଟକୁ ନେଇକି ଆପଣଙ୍କର ଫଲୋଅର୍ ବଢ଼ିବ। ତ ମୁଁ ଏଇଥିପାଇଁ କହୁନି ଯେ ମୋ ଫଲୋଅର୍ ବି କମ୍ ଅଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଭିଡ଼ିଓ ପକାଇବା ଛାଡ଼ିଦେବି ବା ମୋତେ ଯେଉଁ ସେଲିବ୍ରିଟି, ଯେମିତି ଜଣେ କହିଲେ ଯେ ବା ଜଣେ ଦୁଇ ଜଣ କି ତିନି ଚାରି ଜଣ କହିଲେ, ମୁଁ ସେଲିବ୍ରିଟି ନୁହେଁ, ମୁଁ ଅନଲାଇନ୍ ଆସିଲେ ମୋ ଲାଇଭ୍କୁ ପ୍ରାୟ ଆସିବେନି। ଆରେ ଭାଇ, ମୋର ଯେତିକି ଫଲୋଅର୍, ମୋ ଅନଲାଇନ୍ ଆସିଲେ ମୋତେ ସେତିକି ଫଲୋଅର୍, ମୋ ଫଲୋଅର୍ ଭିତରୁ ଯେତିକି ଆସିବା କଥା ଆସିବେ ବା ସେଇଭଳିଆ। ତ ଯାହାର 5,000 ଥିବ, ଯାହାର 10,000 ଥିବ, ଯାହାର 20,000 ଥିବ, ସେଇଭଳିଆ ତାଙ୍କର ସେମାନେ ଅନଲାଇନ୍ ଆସିଲେ ଆସିବେ। ତ ମୋ କହିବା କଥା ଭାଇ, କାହାକୁ ବି ଅଣଦେଖା ଭୁଲରେ କରନ୍ତୁନି। ଇଏ ହେଉଛି ସୋସିଆଲ ମିଡ଼ିଆ, ଆଉ ଏଇଥିରେ ଏନି ମୁମେଣ୍ଟ, ଏନି ଟାଇମ୍ରେ ଜଣେ ହାଇଲାଇଟ୍ ହେଇପାରିବ। ତ ସବୁବେଳେ ମନେ ରଖନ୍ତୁ, ଆମେ ଏମିତି ପର୍ ଡେ ଭିଡ଼ିଓ କରିବା, ପୋଷ୍ଟ କରିବା, ଆମ ଫଟୋ ଛାଡ଼ିବା, ତେଣିକି ସେ ଯାହା ହଉ, ଭଲ ହଉ କି ଖରାପ ହଉ, ଆମେ ସେଲିବ୍ରିଟି ହୁଅନ୍ତୁ କି ନ ହୁଅନ୍ତୁ, ଆମକୁ ଆମ ଫ୍ରେଣ୍ଡସ୍ ମାନେ ସପୋର୍ଟ କରିବେ, ନିଶ୍ଚିତ କରିବେ ଆଜ୍ଞା। କାରଣ ସବୁବେଳେ ମନେ ରଖିଥାନ୍ତୁ, କେହି କେବେ ଶିଖିକି କିଛି ଜିନିଷ ଆସିନଥାଏ ବା ସେଲିବ୍ରିଟି ଜଣେ ମା ପେଟରୁ ସେଲିବ୍ରିଟି ହେଇନଥାଏ। ତାକୁ ଆମେମାନେ ହିଁ ସେଲିବ୍ରିଟି କରିଥାଉ। ତେଣୁ ସମସ୍ତେ ମନେ ରଖିଥାନ୍ତୁ, ପର୍ ଡେ, ତେଣିକି ସେ ପୋଷ୍ଟରେ ଆପଣଙ୍କର ଭ୍ୟୁ ଆସୁ କି ନ ଆସୁ, ଆମେ ଭିଡ଼ିଓ କରିବା ଏବଂ ଭିଡ଼ିଓ ପକାଇବା, ଫଟୋ ପକାଇବା, ରିଲ୍ସ କରିବା। ଲୋକଙ୍କ କଥା କ'ଣ ଅଛି ଆଜ୍ଞା? ଲୋକଙ୍କର କାମ ହେଉଛି କହିବା। କାରଣ ଲୋକଙ୍କର କାମ ପାଖରେ ଆଉ କିଛି କାମ ନାହିଁ। ସେ ଭଲ ହେଲେ ବି କହିବେ, ଖରାପ ହେଲେ ବି କହିବେ, ଚାଲିଲେ କହିବେ, ବୁଲିଲେ କହିବେ, ବସିଲେ କହିବେ, ଉଠିଲେ କହିବେ, ଛିଡ଼ା ହେଲେ କହିବେ, ବସି ପଡ଼ିଲେ ବି କହିବେ। ତେଣୁ ଲୋକଙ୍କ କଥାକୁ ଜଷ୍ଟ ଇଗ୍ନୋର ନା।